ପରମେଶ୍ୱରଙ୍କ ଯଜ୍ଞବେଦୀ କେଉଁ ପ୍ରସ୍ତରରେ ନିର୍ମାଣ କରାଯାଇଥିଲା? ଉତ୍ତରଟି ହେଲା ଅଚଞ୍ଚା ପ୍ରସ୍ତରରେ। କେଉଁମାନେ ଯୀଶୁଙ୍କ ବିଷୟରେ କହିଥିଲେ, ଏ ପାଠ ନ ପଢ଼ି କିପରି ପଣ୍ଡିତ ହେଲା? ଉତ୍ତରଟି ହେଲା ଯିହୁଦୀମାନେ। ଭବିଷ୍ୟଦ୍‌ବକ୍ତାଙ୍କୁ ପୂର୍ବକାଳରେ କ'ଣ କୁହାଯାଉଥିଲା? ଉତ୍ତରଟି ହେଲା ଦର୍ଶକ। କେଉଁ ପକ୍ଷୀ ଆପଣା ବସାକୁ ଉତ୍ତେଜିତ କରେ? ଉତ୍ତରଟି ହେଲା ଉତ୍କ୍ରୋଶ ପକ୍ଷୀ। କେଉଁ ଭବିଷ୍ୟଦ୍‌ବକ୍ତା ଜଣେ ବ୍ୟଭିଚାରିଣୀକୁ ବିବାହ କରିଥିଲେ? ଉତ୍ତରଟି ହେଲା ହୋଶେୟ ଭବିଷ୍ୟଦ୍‌ବକ୍ତା। ଏଦନ ଉଦ୍ୟାନର ଅନ୍ୟ ନାମ କ'ଣ? ଉତ୍ତରଟି ହେଲା ଲିବାନନ୍। ପରମେଶ୍ୱର କେଉଁ ତିନୋଟି ବିଷୟ ଅବ୍ରାହାମଙ୍କୁ ଛାଡ଼ିବାକୁ କହିଥିଲେ? ଉତ୍ତରଟି ହେଲା ଦେଶ, ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ। ପରମେଶ୍ୱର କେଉଁ ତିନୋଟି ବିଷୟ ଅବ୍ରାହାମଙ୍କୁ ଆଶୀର୍ବାଦ କରିବେ ବୋଲି କହିଥିଲେ? ଉତ୍ତରଟି ହେଲା ମହାଗୋଷ୍ଠୀ ଉତ୍ପନ୍ନ କରିବା, ନାମ ମହତ୍ କରିବା, ଆଶୀର୍ବାଦ କାରକ। ଯୀଶୁଙ୍କ ଦ୍ୱିତୀୟ ଆଶ୍ଚର୍ଯ୍ୟକର୍ମ କ'ଣ ଥିଲା? ଉତ୍ତରଟି ହେଲା ରାଜକର୍ମଚାରୀଙ୍କ ପୁତ୍ରଙ୍କୁ ସୁସ୍ଥତା। ଦ୍ୱିତୀୟ ଥର ପ୍ରସ୍ତର ଫଳକରେ ଦଶ ଆଜ୍ଞା କିଏ ଲେଖିଥିଲେ? ଉତ୍ତରଟି ହେଲା ସଦାପ୍ରଭୁ। କିଏ ଇସ୍ରାଏଲୀୟମାନଙ୍କୁ ରାଜନୀତି ଜଣାଇଲେ? ଉତ୍ତରଟି ହେଲା ସାମୁଏଲ। ଯୀଶୁ ଶମିରୋଣୀୟମାନଙ୍କ ସହିତ କେତେ ଦିନ ରହିଥିଲେ? ଉତ୍ତରଟି ହେଲା 2 ଦିନ। ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯିବା ବର୍ଷରେ କିଏ ମହାଯାଜକ ଥିଲେ? ଉତ୍ତରଟି ହେଲା କୟାଫା। ମୋଶା କେଉଁ ଶୃଙ୍ଗ ଆରୋହଣ କରି ପ୍ରତିଜ୍ଞାତ ଦେଶକୁ ସ୍ୱଚକ୍ଷୁରେ ଦୂରରୁ ଦେଖିଥିଲେ? ଉତ୍ତରଟି ହେଲା ସିଫ୍ଗା। ବ୍ୟବସ୍ଥା ପୁସ୍ତକ ଲେଖା ସରିବା ପରେ ମୋଶା ତାହା ନେଇ ଲେବୀୟମାନଙ୍କୁ କେଉଁଠାରେ ରଖିବାକୁ କହିଥିଲେ? ଉତ୍ତରଟି ହେଲା ନିୟମ ସିନ୍ଦୁକରେ। ପ୍ରିୟର ବନ୍ଧୁମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।